Hello everybody, welcome to my another video. ତ ଚାଲନ୍ତୁ, ଆଜି ଆମେ କଥା ହେବା ଆମର ଯେଉଁ ଓଡ଼ିଶା ପୋଲିସ ବାହାରିବା ପାଇଁ ଯାଉଛି, ତ ସେଟା କେବେ ପର୍ଯ୍ୟନ୍ତ ବାହାରିବ ଏବଂ ଏସ୍ଆଇ ଏକ୍ଜାମ୍ କେବେ ହେବ, ସେ ବିଷୟରେ ଆଲୋଚନା କରିବା। ଚାଲନ୍ତୁ ଦେଖିବା କ'ଣ ଅଛି ଭିଡ଼ିଓରେ। ତ ଦେଖନ୍ତୁ, ପ୍ରଥମେ ଆମର ନୋଟିସ୍ ଆସିଲା କ'ଣ ନା ଗଭର୍ଣ୍ଣମେଣ୍ଟ ଦେଇଛି ଆମର କାହାକୁ, OUSSSCକୁ, ଯେ କଣ୍ଡକ୍ଟ କରିବ ଆମର 7000 ସମଥିଙ୍ଗ କ'ଣ ପୋଷ୍ଟ ବାହାରିଛି। କିନ୍ତୁ ଆମର କ'ଣ ହେଉଛି ନା ଆମର ତାହେଲେ ବାହାରିବ କ'ଣ 10 ଜୁନ୍। ଦେଖନ୍ତୁ, ଗୋଟେ ଯେଉଁ ଦେଉଛି 10 ଜୁନ୍ ଅଛି, ତ ସେଇଟା ମୋତେ ଲାଗୁଛି ଫେକ୍ ବୋଲି। ମୋତେ ଲାଗୁଛି ସେଇଟା କ'ଣ ନା ସେଇଟା ହେଉଛି ଫେକ୍। କାରଣ ଆମର ଯଦି 26ରୁ ହେଲା, ଏବେ ପର୍ଯ୍ୟନ୍ତ ଦେଖନ୍ତୁ, OUSSSCର ଲିଙ୍କ ଏତେବେଳେ ପର୍ଯ୍ୟନ୍ତ ଆକ୍ଟିଭ ହେଇନାହିଁ। ଲିଙ୍କ ଆକ୍ଟିଭ ହେଇନି, ତ ସେ ଡିଟେଲ୍ସ କେବଳ ଦେଇଦେଲା କାହାକୁ, ଆମର OUSSC। ତ ପ୍ରଥମ ୱେବସାଇଟ୍ ତ ଗୋଟେ ତିଆରି ହେବ ନା ନାହିଁ? OUSSSCର ଅଫିସିଆଲ ୱେବସାଇଟ୍ ଗୋଟେ ତିଆରି ହେବ। ତାପରେ ସିଏ କ'ଣ କରିବ ନା ଲିଙ୍କ ଡାଟା ଟ୍ରାନ୍ସଫର୍ କରିବାକୁ ମିନିମମ୍ 7ରୁ 10 ଡେଜ୍ ଲାଗେ, କେବଳ ଡାଟା ଟ୍ରାନ୍ସଫର୍ କରିବା ପାଇଁ। କେଉଁଠୁ ନା OPSSPରୁ OUSSSCକୁ ଆସିବା ପାଇଁ ସବୁ ଡାଟା ଟ୍ରାନ୍ସଫର୍ କରିବା ପାଇଁ 7ରୁ 10 ଦିନ ଲାଗିଯାଇପାରେ। ତ 10 ଜୁନ୍ର ଯେଉଁ ବାହାରିବା ପାଇଁ କହୁଛନ୍ତି, ସେଇଟା ତ ମୋତେ କାହିଁ ଠିକ୍ ଲାଗୁନି। ତ ତଥାପି ବାହାରିବ କେବେ? ତ ଦେଖନ୍ତୁ, ବାହାରିବ କେବେ ଏବଂ ଏସ୍ଆଇ ଏକ୍ଜାମ୍ କେବେ ହେବ? ତ ଦେଖନ୍ତୁ, ଏସ୍ଆଇ ଏକ୍ଜାମ୍ କଥା ମୁଁ ଯଦି କହିବି, ତ ଆମର କ'ଣ ହେଇଥିଲା ନା ଆମର ଯେଉଁ CBI ରହିଲା, ଇନଭେଷ୍ଟିଗେସନ୍ ଚଲେଇଛି, ସେ 3 ମନ୍ଥର କ'ଣ କରିଥିଲା, 3 ମନ୍ଥର ଟାଇମ୍ ନେଇଥିଲା ବାହାର କରିବା ପାଇଁ। କ'ଣ ଆଉ 3 ମନ୍ଥ ଏକ୍ସଟ୍ରା ଟାଇମ୍ ନେଇଥିଲା। ତ ସେଇଟା ଦେଖିବାକୁ ଗଲେ ଜୁଲାଇକୁ ଆମର ସରିବ 3 ମନ୍ଥ ତାର। ତ ଜୁଲାଇକୁ ସରିଲେ ଆମର ସବୁଠୁ ମେନ୍ ଇମ୍ପୋର୍ଟାଣ୍ଟ କଥା ହେଲା କ'ଣ ନା ଆମର ପଞ୍ଚାୟତ ଇଲେକ୍ସନ୍ ଅଛି କେବେ ନା ଆମର 27 ଜାନୁଆରୀ ଫେବୃଆରୀ। ପଞ୍ଚାୟତ ଇଲେକ୍ସନ୍ ଅଛି 27 ଜାନୁଆରୀ ଫେବୃଆରୀ। ତ ମୁଁ ଜାଣିବାରେ ଯଦି ଡିଷ୍ଟ୍ରିକ୍ଟ କନେଷ୍ଟବଳ ବାହାରିଲା ଏବଂ ଏସ୍ଆଇ ଏକ୍ଜାମ୍ ଦୁଇଟା ଯାକ ସେମ୍ ଡେରେ, ମାନେ ଦିନେ 2 ଦିନ ଛାଡ଼ିକି ଏମିତି ହେବାର ଚାନ୍ସ ଅଛି ପାଖାପାଖି। କାରଣ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ କେବେ ବି ଚାହିଁବନି କି ଏସ୍ଆଇ ଏକ୍ଜାମ୍ଟା ଆମର କ'ଣ ପଞ୍ଚାୟତ ଇଲେକ୍ସନ୍ ପର୍ଯ୍ୟନ୍ତ ରହୁ। କାରଣ ସେ ଜାଣିଛି ବିଭିନ୍ନ ପ୍ରକାର କେସ୍ ବାସ୍ ହେଇଛି, ପିଲା ସବୁ ରାଗି ଅଛନ୍ତି, ତ ସେ ଏସ୍ଆଇ ଏକ୍ଜାମ୍ କେତେବେଳେ ଗଡ଼େଇବନି। ଆମର 2023 ମସିହାରେ ଜାଣିଥିବେ, ଆମର ଆସିଥିଲା କ'ଣ ଏସ୍ଆଇ ଏକ୍ଜାମ୍ ହେଇଥିଲା। ତାପରେ 23 ନା 24ରେ ଯାଇଥିଲା, ଏସ୍ଆଇ ଏକ୍ଜାମ୍ ହେଇଥିଲା ଆଉ ଫାୟାରମ୍ୟାନ୍ ଏକ୍ଜାମ୍ ମଧ୍ୟ ହୋଇଥିଲା, ମନେ ଥିବ। ଆମର କ'ଣ ୱାନ୍ ଡେ ପରେ ୱାନ୍ ଡେ ହେଇଥିଲା ଫାୟାରମ୍ୟାନ୍ ଏକ୍ଜାମ୍, ଏସ୍ଆଇ ଏକ୍ଜାମ୍। ତ ମୋତେ ଲାଗୁଛି ଡିଷ୍ଟ୍ରିକ୍ଟ କନଷ୍ଟେବଳ ଆମର କ'ଣ କରିବ ଆଉ ଏସ୍ଆଇ ଏକ୍ଜାମ୍ ଦୁଇଟା ଯାକ ମାନେ ପାଖାପାଖି କରିବ। ତ ଯଦି ବାହାର କରିବ କେବେ ନା ଆମର ଡିଷ୍ଟ୍ରିକ୍ଟ କନଷ୍ଟେବଳ ଲିଙ୍କ ଆକ୍ଟିଭ୍ କରିବ, ଦେନ୍ କ'ଣ କରିବ ସିଏ, ଦେନ୍ ଆମର ଡାଟା ଅପଲୋଡ଼ କରିକି ସବୁ କ୍ରାଇଟେରିଆ ଫୁଲ୍ କରିକି ଯଦି ଜୁନ୍ ଲାଷ୍ଟ ସୁଦ୍ଧା ମୋତେ ଲାଗୁଛି ବାହାର କରିବ। ଜୁନ୍ ଲାଷ୍ଟ ସୁଦ୍ଧା ବାହାର କରିକି ଜୁଲାଇରୁ ଆମର ଆପ୍ଲାଏ ଦେବା ପାଇଁ କରିବ। ତ ଯଦି ଜୁଲାଇରୁ ଆପ୍ଲାଏ ଦେଲା, ଜୁଲାଇରୁ ଅଗଷ୍ଟ ସେପ୍ଟେମ୍ବର ହାଫ୍ ପର୍ଯ୍ୟନ୍ତ କ'ଣ ଟୋଟାଲ ସେ ଏକ୍ଜାମ୍ କରିବା ପାଇଁ 3 ମାସ ଟାଇମ୍ ଦେବ, ଯାହାହେଲେ 3 ମନ୍ଥ ଟାଇମ୍ ଦେବ। ତ ଜୁଲାଇରୁ ବାହାରିଲେ August, September, October, July, August, September. September ହେଲେ ସେପ୍ଟେମ୍ବର ପାଖାପାଖି ଆମର କ'ଣ କରିବ, ଏକ୍ଜାମ୍ କରିବ, ସେପ୍ଟେମ୍ବର କିମ୍ବା ଅକ୍ଟୋବର ପାଖାପାଖି। ତ ଅକ୍ଟୋବର ପାଖାପାଖି ଯଦି ଏକ୍ଜାମ୍ ଗଲା, ଅକ୍ଟୋବର ନଭେମ୍ବର, ମୁଁ ଭାବୁଛି କାଳୀ ଦୁର୍ଗା ପୂଜା ପରେ, ତ କ'ଣ କରିବ? ତ ସେତେବେଳକୁ ଏସ୍ଆଇ ଏକ୍ଜାମ୍ କରିବ ଏବଂ ଡିଷ୍ଟ୍ରିକ୍ଟ କନଷ୍ଟେବଳ ଏକ୍ଜାମ୍ କରିବ। ଆଉ ମୋତେ କାହିଁ ଏବେ ଲାଗୁନି ଯେ ଆମର କ'ଣ ନା OISF ବାହାରିଲା ଭଳିଆ। OISF ବାହାରିବ, କିନ୍ତୁ ପଞ୍ଚାୟତ ଇଲେକ୍ସନ୍ ପରେ ସାୟଦ ବାହାରିବ। ତ ଇଏ ହେଉଛି କଥା। ତ ଆପଣମାନେ ଯିଏ ଯିଏ ପ୍ରିପେୟାର କରୁଛନ୍ତି, ଭଲ ଭାବରେ ପ୍ରିପେୟାର କରନ୍ତୁ। ତ ବାହାରିବ କେବେ ବୋଲି ଲାଗୁଛି ନା ଆମର ଜୁଲାଇରୁ ନୋଟିଫିକେସନ୍ 99% ବାହାରିବାର ଚାନ୍ସ ଅଛି। କାରଣ ତଥାପି ଗୋଟେ କଥା ଦେଖନ୍ତୁ, ଇଏ ସବୁ ଯେଉଁ ନୋଟିସ୍ ବାହାରିଛି, ଇଏ ଅଫିସିଆଲ ନାହିଁ। ଇଏ ଗୋଟେ କ'ଣ ଆମର ଯେଉଁ ରହୁଛନ୍ତି ଏଏସ୍ଓ ରହୁଛନ୍ତି, ସେମାନେ ଏଟାକୁ ଲିକ୍ କରିଛନ୍ତି, ସେମାନେ ଅଫିସିଆଲ ନୁହେଁ। କାରଣ ୱେବସାଇଟ୍ ତ ବୋଝା ତିଆରି ହେଇନି, ଆଉ ସେ ଛାଡ଼ିବେ କ'ଣ? ତ ଇଏ ହେଉଛି କଥା। ଧନ୍ୟବାଦ। ଆପଣମାନେ ଜାଣିପାରିଥିବେ ଜୁନ୍ ଜୁଲାଇରେ କ'ଣ ବାହାରିବାର ଚାନ୍ସ ଅଛି। ଧନ୍ୟବାଦ।